ଆତ୍ରା ଟାଇମ୍ ରେ ହଲେ ବୁଝିବା ମ୍ୟାଜିକ ସରିଲା ନା ମ୍ୟାଜିକ ଏବେ ଖାଲି ଏକ୍ଜାମ୍ ସରିଲା ମ୍ୟାଜିକ ସରିଲା ନା ଟ୍ୟାଲେଣ୍ଟ ପାର୍ଟିର ଆଉ ଲୋ ଭାଇ ଘଣ୍ଟେ ହେଲା ମୋର ପିଲାଟା ଶୋଇଛି, ଲୋ ତାକୁ ମୁଁ ଟିକେ ଠିଆ କରିଦେଉଛି। ଯେନ୍ ଭାଇଟା ମୋର ନାକ ବେଲ ସେ ପାଇଛ ଟିକେ ହାତ ଟିକେ ଲମ୍ବା କର, ମୁଁ ବୁଝାଇ ଦେଉଛି ଲମ୍ବା କର। ଆଚ୍ଛା ବୋଲ ଭାଇ, ମୋର ନାକ ବେଲ ସେ ଉଷ ପାଇଲ ପାଇଲ ନି ପାଇଲ ଭାଇ, ସେ ଗୋଟେ କାମ କରବା, ଗୋଟେ ଖରାପ କାମ ନେଇ କରବି। ତୁମର ଗାଁରେ ଆଜ୍ଞା କୋଟା ବିଛା ଯଦି ମାରିଲା ତା ତୁମର ପାଖରେ ଅଛି ବୋଲେ ତାର ଜୀବନ ବଞ୍ଚବା। ସେ ଚେର କେ ନେବ ଆର ପାଣିରେ ଟିକେ ବୁଡ଼େଇ ଦେବ, ଓଦା ହେଇଯିବା। କାଣା ହେବା ଭାଇ, ଓଦା ହେବା। ମିର୍ଚା ଗୋଟେ ଆଣିବ, ମିର୍ଚା ବୁଝୁ ଭାଇ, ଶୁଖା ମିର୍ଚା ହେଇଦେବ, କଞ୍ଚା ମିର୍ଚା, ତାକେ ଆଣିକି ଦୁଇଟାକେ ମିଶେଇକରି ବାନ୍ଧି ଦେବ ଟିକେ ନେଇକରି। ବେଶୀ ନେନ ମୋ ପାଖରେ ବହୁତ କମ ଅଛି, ଆର କମ ଲୋକ ଦେବେ ବାବୁ। ଏତେ ଅଛି ଆର ଭକ୍ତ, ଏତେ ଲୋକ ମିଳିବା ବାବୁ। ତିନ କାମ କରିବା, ତିନ କାମ ପାଇଲା ନମ୍ବର କାମ, ତୁମ ହାତରେ ଲାଇଟ ନେନ, ଗୋଡ଼ରେ ଜୋତା ନେନ, ଝାଡା ପିସା ଲାଗିଲା, ରାତି ଟାଇମ୍ ଅଛେ ଚାଲି କରି ଯାଉଥିଲ, କାଲା ପିଲା ଗୋଟେ ସାପ ପଡିଛେ ଦେଖିନି ପାରିଲା, ସାପ ଉପରେ ହାତ ବାଜିଲା ବୋଲେ ଭାଇ ଚାପା ନା ଛାଡ଼ବା ଆଜ୍ଞା, ଚାବି ଦେବା ଲକ୍ଷେ ଟଙ୍କା ଟିକର ମାରିଦେବି। ତୁମର ଗାଁରେ ଏନ୍ତା ହଉଛେ, ମାର ଔଷଧ ସାପ ଔଷଧ ବାଜି ବନ୍ଦ ହେବା, ସାପ ଗୋଟେ ଆଡ଼େ ଯିବା ତୁମେ ଗୋଟେ ଆଡ଼େ ଯିବ, ଏକ ନମ୍ବର କାମ। ଦୁଇ ନମ୍ବର କାମ, ତୁମର ଗାଁରେ ଗୋଟେ ସାନ୍ତା ପିଲା ଅଛି ଭାଇ, ଅଛି କି ନେଲ ମା ବନ୍ଧ କ୍ଷୀର ଦେଉଛି, ରାତି ପିଲାବେଳେ କଣ ହଉଛି ଝାଡା ବାନ୍ତି ଉଠି ହଉଛି ହଉଛି ନା ଭାଇ, ତୁମର ଗାଁରେ ଏନ୍ତା ହଉଛି, ଡାକ୍ତର ଯିବା ଦରକାର। ମାର ଔଷଧ ଅଛି ଗୋଟେ ଗୋଟେ ସଫା ପାଣି ଆଣ, ସେ ଛୁଆର ନା ଧର ପାଣି ଭିତରେ ଭରିଦେ, ଏକ ଦୁଇ ତିନ ଚାର ପାଞ୍ଚ ଛଅ ସାତ କେତେ ତମେ ଭାଇ ସାତ ଥର ମୋର ଆଡ଼େ ଫିକ୍ ଛୁଆକେ ଚମକିବା କରବା, ଠୁ ଛୁଆ ଗୁଳା ଯେମିତି ପୁଜିବା, ଯେନ୍ତା ମୋର ଛୁଆ ଅଛି ତୁମର ବି ଛୁଆ ଏନ୍ତା ଥିବା। ଦୁଇଟା କାମ, ଲାଷ୍ଟ କାମ ମୋର ଛୁଆ ତୁମେ କଣ ମୋର ଶତ୍ରୁ ଭାଇ, ତୁମେ ତୁମର ଶତ୍ରୁ ମାରବା ସେତେବେଳେ ସିଡି ଲାଗିଥିବା, ଡାକ୍ତର ବି ବଚେ ନେଇ ପାରେ, ଔଷଧ ଥିଲେ ତୁମର ଜୀବନ ବଚବା। ତିନ କହିମି ହାତ କେ ଲମ୍ବା କର, ଏକ ଦୁଇ ତିନ ଲମ୍ବା ନମ୍ବା କର, ପଇସା ରେ ପଇସା କମାଇ କୈସା ଭାଇ ମାଗୁଛି ଭାଇ, ମୁଁ ଚେର ଉଷଟା ଦେବି ଦାଦା ଭାଇ।
ଯେ ବିଶ୍ୱାସ ଅଛି ମା ଉପରେ ତ ମୋତେ ତୁମର ଉପରେ ବିଶ୍ୱାସ ଅଛି। ଯଦି ତୁମେ ବିଶ୍ୱାସ କରୁଛ କି ନେଇ କରବାର ମା ତୁମର ମନ ଦେଖବା। ଯଦି ବିଶ୍ୱାସ ଥିଲେ ମା ଉଠିଗଲା ବାବୁ ଭାଇ ମନକେ ଜୁହାର କରୁନ ଲା ଛୋଲ ଝାଡ ଦେ ତମ ଲା ବାବୁ ଟିକେ ମୋର ଉପଟା ପାଇଁ ଯେତିକି ହାତ ଲମ୍ବା କରୁ ମୁଁ ମନ୍ତ୍ର ମାରିକି ଦେଇଛି ହେଲା ଭାଇ ଦରକାର ଅଛି। ଆଚ୍ଛା ଲୋ ଭାଇ ସେତେବେଳେ ମୁଁ ଯେତେବେଳେ କରୁଥିଲି ତ ମୋର ଖେଲକେ ଡିସମିସ୍ କଲା ଜିମି ଜିମି କହିଲା ଜିମି ଜିମି କହୁଥିଲ ଆଜ୍ଞା। ଏବେ ଦେଖ ମୁଇଁ ତାକେ ବାନ୍ଧିକରି ନେଇ ରଖବା ନାଇଁ କି ଭାଇ ମୁଇଁ ହାତ ଜୁଲି ଆଜ୍ଞା ଯାକେ ଯିବାର ଅଛି ଯାକେ ଇଏ ରାସ୍ତା ଉପରେ ଠିଆ ନେଇ ରହିବ ନା ତ ବାବୁମାନେ ମୋତେ ଆସିଲେ ଗାଲି କରବା କରବା ଯାଦୁ ଲାଇନ୍ରେ ଭିଡ଼ କରିଦେଲା ନାଇଁ କା ଆଜ୍ଞା ମୁଇଁ ହାତ ଜୁଲି ଆଜ୍ଞା ମୋର ଟିମ୍ କଲେ ଜାଗାକେ ଛାଡ଼ବ ଆଉ ସେ ବନ୍ଧାନ ଉପରେ ଠିଆ ଥିବ ମୁଣ୍ଡ ବୋଲି କରି ସେନେ ପଡ଼ିଲେ ମୋତେ ଗାଲି ନେଇ କରିବେ ଯେଟା କେସିଙ୍ଗାରେ ଚାରିଟା ଲୋକ ପଡ଼ିଯାଇଥିଲା ଟିମ୍ କଲେ ବାକି ଲୋକ ଜାଗା ଛାଡ଼ିବ ଭାଇ ତୁମେ ବସିଛ ଭାଇ ତୁମେ ବସିଥିବ ବାକି ଲୋକ ଜାଗା ଛାଡ଼ିଦେବ ଆଜ୍ଞା ଟିମ୍ ଏକ ଦୋ ତିନ ଯାଅ ଆଜ୍ଞା ବାକି ଲୋକ ଜାଗା ଛାଡ଼ିବ ଆଜ୍ଞା ଆଜ୍ଞା ନା କାଣା ଭାଇ କେନ୍ ଆସିଛ ବଲାଙ୍ଗୀର ମୋର ଘର ବଢିଆ କଳା ମଣ୍ଡପ ଠିକ ଅଛି।